ତାତି ବଢ଼ିବା ସହ ବଢ଼ୁଛି ଜଳକଷ୍ଟ। ପାଣି ପାଇଁ ହନ୍ତସନ୍ତ ବ୍ରହ୍ମଗିରି ବ୍ଲକବାସୀ ଅଭିଯୋଗ ପରେ ମଧ୍ୟ ଫଳ ଶୂନ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ଦେଖାଦେଇଛି ଉତ୍କଟ ଜଳ ସମସ୍ୟା। ନଜର ପକାନ୍ତୁ ଏହି ଚିତ୍ର ଉପରେ। ଏ ହେଉଛି ବ୍ରହ୍ମଗିରି ବ୍ଲକର କପିଳେଶ୍ୱରପୁର ପଞ୍ଚାୟତର ଦୟନୀୟ ଚିତ୍ର। କପିଳେଶ୍ୱରପୁର ପ୍ରଥମ ସାହି ଓ ଦ୍ୱିତୀୟ ସାହିରେ ଦେଖାଦେଇଛି ଜଳ ସଙ୍କଟ। ପାଣି ପାଇଁ ଷ୍ଟାଣ୍ଡପୋଷ୍ଟ ପାଖରେ ଗରା ମାଠିଆ ଧରି ଠିଆ ହୋଇଛନ୍ତି ଏକାଧିକ ମହିଳା। ହେଲେ ପାଣି ଆସୁନାହିଁ, ଫଳରେ ବାଧ୍ୟ ହୋଇ ଗାଡ଼ିଆ ପାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଆଉ ଦୂଷିତ ପାଣି ବ୍ୟବହାର କରି ନାନାଦି ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ପାଇପ୍ ମାଧ୍ୟମରେ ପାଣି ଯୋଗାଇ ଦେବାକୁ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ପାଣିଟାକି ବର୍ତ୍ତମାନ ଯାହା ଚାଲୁଥିଲା ଆମେ ବହୁତ ଅସୁବିଧା ହେଉଛି। ଦୁଇ ତିନି ମାସ ହେଲାଣି ବନ୍ଦ। ସେ ଯେଉଁ ମଟରଟା ତା ଭିତରେ ସମରସପୁରରେ ଥିଲା ସେ କୁଆଡ଼େ ନେଇକି ଯାଇନି, ତାଙ୍କର ଖବରମନ୍ତ୍ର କିଛି ନାହିଁ। ବର୍ତ୍ତମାନ ଆମର ଯେଉଁ ମାଇପ ଲୋକମାନେ ଏଠୁ ପାଣି ନେଉଥିଲେ ସେ ଟାଇଟ୍ ହେଇକି ନେଉଛନ୍ତି, ପୁଣି ପୋଖରୀ ଗାଡ଼ିଆ ଯୁଆଡ଼ୁ ହେଲେ ପୁଣି ସଂଗ୍ରହ କରୁଛନ୍ତି। ପାଣି ତ ଦରକାର, ଖରା ଦିନ ହେଇଗଲାଣି, ବହୁତ ଅସୁବିଧା ଆମେ ଭୋଗ କରୁଛୁ। କ'ଣ ଆମକୁ ତ ଜଳ ମିଳୁନି ବାପ, ତିନି ଚାରି ମାସ ହେଲାଣି ଆମେ ଯେଉଁ ହଇରାଣ ହେଉଛୁ। ସବୁ ଆସିଥିଲା ମଟର କ'ଣ ପୋଡ଼ିଗଲା କି କ'ଣ ହେଲା, ସେ ଆସିକି କାଢ଼ିକି ନେଇକିରି ଗଲେ, ଯାଇଁ ଦିଏ ଯାଇଁ ଦିଏ, ଆଉ ଦେବୁ ଦେବୁ ବୋଲି ଗୋଟେ ବଡ଼ ମଟର ନେଇକି ଆସିଥିଲେ, କିନ୍ତୁ ସେ ମଟର ଗଲାନି ସେଥିରେ। ଯଦି ନଗଲା ଆମେ ଗୋଟେ ଗାଁ ଏଠି ପରିବାର ଚଳୁଛୁ, ଚଳିପାରୁନୁ, ଆସିକିରି ଦିଅ ଦିଅ ବୋଲିକା ଉଠଉନାହାନ୍ତି କି ଦେଉନାହାନ୍ତି। ଏପରିକି ଅଞ୍ଚଳରେ ଥିବା ଅନେକ ନଳକୂପ ଅଚଳ ହୋଇ ପଡ଼ିଥିବା ବେଳେ ମରାମତି ହେଉନାହିଁ। ଖାଲି ଏତିକି ନୁହେଁ, ବ୍ରହ୍ମଗିରି ବ୍ଲକର ଆମପଡ଼ା, ନିଆଜପୁର, ରାଡ଼ମଲ, ବଡ଼ବେଣାକୁଦି ଓ କଳପଦା ପଞ୍ଚାୟତରେ ନିର୍ମାଣ ହୋଇଛି ସୌରଚାଳିତ ପାଣି ପମ୍ପ। ଗୋଟିଏ ପମ୍ପ ପିଛା 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଅଚଳ ହୋଇ ପଡ଼ିଛି 5ଟି ସୌରଚାଳିତ ପାଣି ପମ୍ପ। 3 ମାସ ହେବ ଅଚଳ ହୋଇ ପଡ଼ିଥିଲେ ମଧ୍ୟ କାହାରି ନଜର ନାହିଁ। ବାରମ୍ବାର ଅଭିଯୋଗ ହୋଇଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀମାନେ କର୍ଣ୍ଣପାତ କରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ବ୍ରହ୍ମଗିରି ବିଡିଓ କହିଛନ୍ତି ସେଭଳି କିଛି ଅଭିଯୋଗ ହୋଇନାହିଁ। ଯଦି କିଛି ସମସ୍ୟା ଥାଏ ତାହେଲେ ଆମେ ତଦନ୍ତ କରିବୁ, ଅଚଳ ହୋଇଥିବା ପମ୍ପକୁ ସଚଳ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବୁ। ଇଏ ଗୋଟେ ସରକାରଙ୍କର ଗୋଟେ ପ୍ରହସନ ପାଲଟିଯାଇଛି, କିନ୍ତୁ ପାଣି ଆସୁନି। ଲୋକମାନେ ଏଠି ନଦୀ ଉପରେ ନିର୍ଭର କରୁଛନ୍ତି, ପଛପଟେ ଯାହାର ପୋଖରୀ ଅଛି ପୋଖରୀ ଉପରେ ତାକୁ ବି ପିଉଛନ୍ତି, ତାକୁ ବି ସବୁ ଘରେ ଯେଉଁ ଦୈନିକ ବ୍ୟବହାର ସେ ପାଣି ବି ବ୍ୟବହାର କରାଯାଉଛି। ପ୍ରଶାସନ ଅଧିକାରୀ ବି କରାଯାଉଛି, ବାରମ୍ବାର କରୁଛୁ, ହଁ ହବ ଆପଣ ଯାଆନ୍ତୁ ହବ, ଦେଖିଲା ବେଳକୁ କିଛି ଫଳ ମିଳୁନି। ଆମ ପାଖରେ ତ ଏ ବାବଦରେ ଆମର କେହି ଦୃଷ୍ଟି ଆକର୍ଷଣ କରିନାହାନ୍ତି, କିଛି ଖବର ବି ଆମ ପାଖରେ ପହଞ୍ଚିନି, କିନ୍ତୁ ଯଦି ଆମ ନଜରକୁ ଏମିତି ଆସେ ମୁଁ ମୋର ଜେଇଙ୍କୁ କହିକି ଇନକ୍ୱାରି କରିବି, ଆଉ ଯଦି କେଉଁଠି ଖରାପ ଥିବ ତାହେଲେ ସେ ଏକ୍ଜିକ୍ୟୁଟିଭ ଏଜେନ୍ସିକୁ ଆମେ କହିବୁ ଯେ ସେମାନେ ତୁରନ୍ତ ଆସିକି ତାକୁ ସଜାଡ଼ନ୍ତୁ, ଯାହା ତାର ମରାମତି କରିକି ଯେମିତି ତାକୁ ସେଟା ପୁନର୍ବାର ତାଙ୍କୁ ଚଳେଇବେ ସେ ବ୍ୟବସ୍ଥା କରନ୍ତୁ। ଖରାଦିନ ଆସିଲେ ରାଜ୍ୟର ଉପାନ୍ତରୁ ଉପକୂଳ ଯାଏ ସବୁଠି ଦେଖାଦେଇଥାଏ ଜଳକଷ୍ଟ। ଏହିସବୁ ଚିତ୍ର ଦେଖିଲେ ସରକାରଙ୍କ ଯୋଜନା କେତେ ଯେ ଫଳପ୍ରଦ ତାକୁ ନେଇ ମନରେ ପ୍ରଶ୍ନ ଉଠେ, ଯେଉଁ ସବୁ ଦିଗକୁ ସରକାର ଗୁରୁତ୍ୱ ଦେଇ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।